ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ଗ୍ରାମ ପଞ୍ଚାୟତ ଚିଦାନନ୍ଦ ବିହାର ଆଦର୍ଶ ଶିଶୁ ମନ୍ଦିରଠାରେ ଆଜି ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ଜ୍ଞାନ ବିଜ୍ଞାନ ମେଳାରେ ମୋଟ 112 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 77ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି ବିଜ୍ଞାନ ମେଳାରେ 27 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଥିବା ବେଳେ ସର୍ବଶ୍ରେଷ୍ଠ ପ୍ରଦର୍ଶନୀ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ। ଯେତେବେଳେ ରାଇଟ୍ ସାଇଡ଼ରୁ ଗୋଟେ ଗାଡ଼ି ଆସୁଛି, କିନ୍ତୁ ଲେଫ୍ଟ ସାଇଡ଼୍ ବ୍ୟକ୍ତି ଜଣକ ଜାଣିନାହିଁ କି ଏପଟୁ ଗାଡ଼ି ଆସୁଛି, ତେଣୁ ଏହି ବ୍ୟକ୍ତି ଜଣକ ଯେତେବେଳେ ସେନ୍ସର୍ ପାର କରିବେ, ସେତେବେଳେ ଲେଫ୍ଟ ସାଇଡ଼୍ରେ ରେଡ଼୍ ଲାଇଟ୍ ଜଳିବା ସହ ବଜର୍ ବାଜିବ, ଯାହାଫଳରେ ତାଙ୍କୁ ସିଗ୍ନାଲ୍ ଦିଆଯିବ କି ଏପଟୁ ଗାଡ଼ି ଆସୁଛି, ଆପଣ ଆଲର୍ଟ ହେଇକି ରୁହନ୍ତୁ। ଏହିଭଳି କାର୍ଯ୍ୟ ଦ୍ୱାରା ଆମେ ନିଜର ଜ୍ଞାନ ଅର୍ଜନ କରିପାରୁଛୁ, ଆମେ କିଛି ନୂଆ କଥା ଶିଖିପାରୁଛୁ ଏବଂ ଏକ୍ସପେରିମେଣ୍ଟ ମଧ୍ୟ କରିପାରୁଛୁ। ସମସ୍ତଙ୍କ ବିଦ୍ୟାଳୟ ହେବା ଉଚିତ ଏବଂ ଆମେ ଆଜି ଏଠାରେ କଳକାରଖାନା ବନେଇଛୁ, ଯେଉଁଦ୍ୱାରା କି ଜଳର ବିଶୁଦ୍ଧ କାରଣ ଯୋଗୁଁ କେଉଁମାନଙ୍କର ଅସୁବିଧା ଓ ସୁବିଧା ଆମେ ଜାଣିପାରୁଛୁ। ଏଥିରେ ନିରୀକ୍ଷକ ଭାବେ ବାବନପୁର ଚିନିଶିଳ୍ପ ହାଇସ୍କୁଲ ପ୍ରଧାନ ଶିକ୍ଷକ ଗୌରୀଶଙ୍କର ଗୌଡ଼ ଓ ଅବସରପ୍ରାପ୍ତ ଶିକ୍ଷକ ବିଜୟ ନାୟକ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀ ମେଳାରେ ଗୋବର ଗ୍ୟାସ୍, ଜଳ ପ୍ରଦୂଷଣ, ବର୍ଷା ଜଳ ସଂରକ୍ଷଣ, ସଡ଼କ ଦୁର୍ଘଟଣାରୁ ରକ୍ଷା, ଚନ୍ଦ୍ରଯାନ 3, ରୋବୋଟକ ଯନ୍ତ୍ର, ସୋଲାର ଉପଯୋଗିତା, ବିଭିନ୍ନ ଔଷଧୀୟ ଗଛ, ପ୍ରକୃତି ପରିବେଶର ଉପଯୋଗୀ, ବାୟୁ ଓ ଶବ୍ଦ ପ୍ରଦୂଷଣ ଭଳି ପ୍ରଭୃତି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିବା ବେଳେ ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍କୁଲରେ ବିଜ୍ଞାନ ମେଳା କରାଯାଉଛି। ଆମେ ବି ଚାହିଁଲୁ ଆମ ପିଲାମାନେ ବାହାରକୁ ଯିବାକୁ ହେଲେ, ଅନ୍ୟ ସାଙ୍ଗରେ ପ୍ରତିଯୋଗିତା କରିବାକୁ ହେଲେ ଆମର ସେମାନଙ୍କର ନିଜସ୍ୱ ଜ୍ଞାନ ଥିବା ଦରକାର। ତେଣୁ ଆମେ ଆମ ସ୍କୁଲ ସ୍ତରୀୟ ଗୋଟେ ବିଜ୍ଞାନ ମେଳା ଆରମ୍ଭ କଲୁ, ଯାହାଫଳରେ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ ଜ୍ଞାନକୁ ପରିପ୍ରକାଶ କରିବା ତଥା ସେଇ ଜ୍ଞାନ ସେମାନଙ୍କର ଭବିଷ୍ୟତରେ ଗୋଟିଏ ବଡ଼ ମଣିଷ ହେବାରେ ତାଙ୍କୁ ସହଯୋଗ କରିବ। ବିଦ୍ୟାଳୟ ତରଫରୁ ବିଦ୍ୟାଳୟ ସ୍ତରୀୟ ଆମର ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏଥିରେ ପ୍ରଥମ କ୍ଲାସ୍ରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ବିଭିନ୍ନ ଗୁଡ଼ିଏ ପ୍ରୋଜେକ୍ଟ ସେମାନେ ନିଜେ ନିଜେ ପ୍ରସ୍ତୁତ କରିଛନ୍ତି ଆଉ ପ୍ରୋଜେକ୍ଟ ଗୁଡ଼ିକୁ ସମସ୍ତେ ଆମେ ପରିଦର୍ଶନ କଲୁ। ବହୁତ ସୁନ୍ଦର ପ୍ରୋଜେକ୍ଟ ହେଇଛି। ସୁନ୍ଦର ଭାବେ ସେମାନେ ଏକ୍ସପ୍ଲେନ୍ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ଗୋବର ଗ୍ୟାସ୍ ଠାରୁ ଆରମ୍ଭ କରି ଚନ୍ଦ୍ରଯାନ 3 ପର୍ଯ୍ୟନ୍ତ, ଜଳ ପ୍ରଦୂଷଣଠୁ ଆରମ୍ଭ କରି ବାୟୁ ପ୍ରଦୂଷଣ ପର୍ଯ୍ୟନ୍ତ, ସୁଷମ ଖାଦ୍ୟଠୁ ଆରମ୍ଭ କରି ଆମର ସଜୀବ ନିର୍ଜୀବ ସେ ପର୍ଯ୍ୟନ୍ତ ବହୁ ପ୍ରକାର ପ୍ରୋଜେକ୍ଟ, କମ୍ ସେ କମ୍ 100ରୁ ଅଧିକ ପ୍ରୋଜେକ୍ଟ ପିଲାମାନେ ପ୍ରସ୍ତୁତ କରିଛନ୍ତି। ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାଟି ଆଜି ଆମେ ଏଠି ଅନୁଷ୍ଠିତ କରିଛୁ ଆଉ ବହୁତ ଗୁଡ଼ିଏ ପିଲା ଉତ୍ସାହିତ ହେଇକି ଭାଗ ନେଇଛନ୍ତି ଏ ବିଜ୍ଞାନ ମେଳାରେ। ଆଉ ଆମେ ଯାହା ଦେଖିଲୁ ଆଜି ବୁଲିକି, ଅତି ଉନ୍ନତ ଧରଣର ପ୍ରୋଜେକ୍ଟ ସବୁ କରିଛନ୍ତି ପିଲାମାନେ। ଯଥେଷ୍ଟ ଜ୍ଞାନ ଅଛି ପିଲାମାନଙ୍କର, ଏଇଟା ଆମର ଆଜି ଅନୁଭବ ହେଇଛି। ପ୍ରାକ୍ଟିକାଲ ଜ୍ଞାନ ଅଛି ଆଉ ସ୍କୁଲର ଇଏ ଗୋଟେ ଗର୍ବ ମୁଁ କହିବି। ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଗୋଟେ ନୂଆ ଧରଣର ଉଦ୍ୟମ ଆରମ୍ଭ କରିଛୁ। ଆଧୁନିକ ଯୁଗରେ ବିଜ୍ଞାନ ମନୁଷ୍ୟର ଜୀବନଯାତ୍ରାକୁ ସହଜ ଓ ସୁଗମ କରିପାରିଛି। ସୂର୍ଯ୍ୟ ଉଦୟଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମନୁଷ୍ୟର ପ୍ରତ୍ୟେକଟି କାର୍ଯ୍ୟରେ ବିଜ୍ଞାନ ଓ ବୈଜ୍ଞାନିକ କୌଶଳର ପ୍ରୟୋଗ ପରିଦୃଷ୍ଟ ହେଉଛି। ମନୁଷ୍ୟର ବ୍ୟବହୃତ ଆଜିକାଲିର ପ୍ରତ୍ୟେକ ଉପାଦାନ ବୈଜ୍ଞାନିକ ଉପାଦାନ ଅଟେ। ଆଧୁନିକ ଯୁଗରେ ବିଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ତା'ର ପ୍ରଭାବ ବିସ୍ତାର କରିଚାଲିଛି। ତେଣୁ ଏହିଭଳି ବିଜ୍ଞାନ ମେଳା ଛାତ୍ରଛାତ୍ରୀଙ୍କ ପ୍ରତି ଉତ୍ସାହ ଉଦ୍ଦୀପନା ଆଣିବା ସହିତ ଆଗାମୀ ଭବିଷ୍ୟତରେ ଜଣେ ଜଣେ କୁନି କୁନି ବୈଜ୍ଞାନିକ ହେବା ପାଇଁ ଖୁବ୍ ସହଯୋଗ ହୋଇପାରିବ ବୋଲି ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଜୟ କୁମାର ନାୟକ, ସମ୍ପାଦକ ସନ୍ତୋଷ କୁମାର ଜେନା, ସହ ସମ୍ପାଦକ ମାନସ ରଞ୍ଜନ ଗୌଡ଼, ମୁଖ୍ୟ ସଚେତକ ମଦନ ମୋହନ ବାଡ଼ତିଆ, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ନାୟକ, ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକ, ପୂର୍ବତନ ସରପଞ୍ଚ ମଞ୍ଜୁଳା ବାରିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।